ନମସ୍କାର, ସତ୍ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାତି ପାହିଲେ ମହାଶିବରାତ୍ରି। ସୋ ବର୍ତ୍ତମାନ ମୁଁ ଚ୍ୟାନେଲରେ ମହାଶିବରାତ୍ରି ଉପରେ କିଛି ଯାହା ମୁଁ ଜାଣିଛି ବା ଯାହା ମୁଁ ମୋ ବନ୍ଧୁବାନ୍ଧବମାନଙ୍କୁ, ମାନେ ମୋ ପ୍ରିୟ ମିତ୍ରମାନଙ୍କୁ ଜଣେଇବାକୁ ଚାହୁଁଛି, ତା ଉପରେ ଛୋଟ ଛୋଟ ଭିଡ଼ିଓସ୍ କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯାହାର ଯାହା ବି ପ୍ରଶ୍ନ ଥାଏ, ଯଦି ସେମାନେ ମୋତେ ଯୋଗ୍ୟ ଭାବନ୍ତି ମୁଁ ତା'ର ସମାଧାନ କରିପାରିବି, ତାହେଲେ ଦୟାକରି କମେଣ୍ଟ ବକ୍ସରେ ମୋତେ ରିପ୍ଲାଏ କରନ୍ତୁ। ଯେମିତିକି ମୋର ଜଣେ ପ୍ରିୟ ମିତ୍ର ମୋତେ କମେଣ୍ଟ କରିଥିଲେ ଯେ ଶଙ୍ଖର ବ୍ୟବହାର ମହାଶିବରାତ୍ରି ପୂଜାରେ ବା ଶିବଙ୍କ ପୂଜାରେ ହୁଏ କି ନାହିଁ। ତ ତା'ର ଉତ୍ତର ସରଳ ଭାବରେ ହେଉଛି ନା, ଶଙ୍ଖ କୌଣସି ପ୍ରକାରେ ଶିବଙ୍କ ପୂଜାରେ ବ୍ୟବହୃତ ହୁଏ ନାହିଁ। ଏବେ ଯଦି ୟାର ଗୋଟେ କୌଣସି କାରଣ ଦର୍ଶାଇବାକୁ ଯିବି, ତାହେଲେ ଆପଣ ଶିବପୁରାଣରେ ପାଇଯିବେ ଯେ ଜଳନ୍ଧର ବା ଶଙ୍ଖଚୂଡ଼ ଦୈତ୍ୟକୁ ବଧ କରିଥିଲେ, ତେଣୁକରି ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର ହୁଏ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ତାକୁ ବିଶ୍ୱାସ କରେ ନାହିଁ। ମୋ ବିଶ୍ୱାସରେ ଶିବ ତତ୍ତ୍ୱର ଯେଉଁ ତରଙ୍ଗ ଗୁଡ଼ିକ ନିକ୍ଷିପ୍ତ ହେଉଥାଏ ଶଙ୍ଖର ଧ୍ୱନି ମାଧ୍ୟମରେ, ହୁଏତ ସେଥିରେ କୌଣସି ବ୍ୟାଘାତ ପଡ଼ିପାରେ ବୋଲି ଶିବ ପୂଜାରେ ଶଙ୍ଖ ଧ୍ୱନି କରିବାକୁ ନିଷେଧ କରାଯାଇଛି ବା ଶଙ୍ଖର ବ୍ୟବହାର କରିବାକୁ ନିଷେଧ କରାଯାଇଛି। ମୁଁ କେତେ ଦୂର ଠିକ୍ ବା ଭୁଲ, ସେଟା ଆପଣମାନେ ବିଚାର କରି କହିବେ। ତେବେ ଏଇ ଜିନିଷଟି ମୁଁ କନଫର୍ମ ଯେ ଶଙ୍ଖର କୌଣସି ପ୍ରକାର ବ୍ୟବହାର ଶିବ ପୂଜାରେ ହୁଏ ନାହିଁ, ଆଦୌ ହୁଏ ନାହିଁ, କୌଣସି ପ୍ରକାର ବି ନୁହେଁ। ନା ହିଁ ପ୍ରୋକ୍ଷଣ ପାଇଁ, ନୈବେଦ୍ୟ ପ୍ରୋକ୍ଷଣ ପାଇଁ, ନା କୌଣସି ତୀର୍ଥ ଆବାହନ ପାଇଁ। ତାଙ୍କର ପ୍ରଶ୍ନ ଥିଲା ଯେ ତୀର୍ଥ ଆବାହନ ଆମେ ଯେଉଁ କରନ୍ତି, ଗୋଟେ ଆଧାର ଶକ୍ତି ତ୍ରିକୋଣ ମଣ୍ଡଳ ଉପରେ ଗୋଟେ ଆଧାର ଶକ୍ତି ସ୍ଥାପନା କରାଯାଏ। ସେଟା ଯେଉଁମାନେ ପୂଜା ପାଠ କରୁଥିବେ ଟିକେ ସେମାନେ ଜାଣିଥିବେ ଯେ ଗୋଟେ ତ୍ରିପଦୀ ଉପରେ ଶଙ୍ଖକୁ ସ୍ଥାପନା କରି ଚନ୍ଦ୍ରମଣ୍ଡଳ ଷୋଡ଼ଶ କଳାତ୍ମନେ ନମଃ, ସୂର୍ଯ୍ୟମଣ୍ଡଳ ଦ୍ୱାଦଶ କଳାତ୍ମନେ ନମଃ, ବହ୍ନିମଣ୍ଡଳ ଦଶ କଳାତ୍ମନେ ଧୂମାଦିଭ୍ୟ ନମଃ କହିକି ତିନୋଟି ମଣ୍ଡଳଙ୍କୁ ଆବାହନ କରାଯାଏ ତା ଭିତରେ। ତା ଛଡ଼ା ଗଙ୍ଗାଦ୍ୟା ଯେତେ ଅଛନ୍ତି, ଯେତେ ନଦୀ ନଦ, ଯେତେ ତୀର୍ଥ ପୁଷ୍କରିଣୀ, ସମସ୍ତଙ୍କୁ ସେ ଶଙ୍ଖର ଜଳ ମଧ୍ୟରେ ଆବାହନ କରାଯାଏ। ଯେଉଁମାନେ ପୂଜା କରୁଥିବେ ସେମାନେ ନିଶ୍ଚୟ ଜାଣିଥିବେ। ତ ସେ ସବୁ ଶିବ ପୂଜାରେ ଆଦୌ ହୁଏ ନାହିଁ। ଶିବ ପୂଜାରେ ସେ ପ୍ରୟୋଜନ ନାହିଁ, କାରଣ ଯାହାର ମସ୍ତକରେ ହିଁ ଗଙ୍ଗା, ଯାହାର ସୂର୍ଯ୍ୟ ସାଙ୍ଗ ବହ୍ନି ନୟନଂ, ଯେ ତ୍ରିନେତ୍ରରେ ଯାହାର ସୂର୍ଯ୍ୟ ଚନ୍ଦ୍ର ଆଉ ବହ୍ନି ଅଛନ୍ତି, ଯାହାର ଜଟାରେ ହିଁ ଗଙ୍ଗା ବିରାଜମାନ, ତାଙ୍କ ପୂଜାରେ କ'ଣ ଆମେ ଏତେ ଆବାହନ କରିବା ଆଉ ଏତେ ଜଳ ଇତ୍ୟାଦିଙ୍କୁ, ତୀର୍ଥ ଇତ୍ୟାଦିଙ୍କୁ ଆବାହନ କରିବା? କୌଣସି ପ୍ରକାର ପ୍ରୟୋଜନ ହିଁ ନାହିଁ। ଇଭେନ୍ ଇନଫ୍ୟାକ୍ଟ ଶିବଙ୍କର ଯଦି ଲିଙ୍ଗ ପୂଜା ଆମେ କରୁଛନ୍ତି, ତ ମୁଁ ଲିଙ୍ଗ ପୂଜା ବେସିକାଲି କହୁଛି, ତେଣୁ ଆମେ ଶିବଲିଙ୍ଗଙ୍କୁ ମୁଖ୍ୟ ଆରାଧ୍ୟ ଦେବତା ଭାବରେ ପୂଜା କରୁଛନ୍ତି, ତାଙ୍କ ପୂଜାରେ କୌଣସି ଘଟ ସ୍ଥାପନା, କଳସ ସ୍ଥାପନାର ବି ପ୍ରୟୋଜନ ନାହିଁ। କଳସ ସ୍ଥାପନା ହୁଏନି କହିବାକୁ ଗଲେ। ପ୍ରାୟ ପରିବାରମାନଙ୍କର ଯେଉଁଠି ଶିବ ପୂଜା ହୁଏ, କଳସ ସ୍ଥାପନା କରାଯାଏ ନାହିଁ। ଆପଣ କହିବେ ନା ତ କଳସ ସ୍ଥାପନା ହୁଏ, ସୋମନାଥ ବ୍ରତ, ବାଲି ତୃତୀୟା ବ୍ରତ, କେଦାର ବ୍ରତ, ପଶୁପତି ବ୍ରତ, କେତେ ପ୍ରକାର ମହାଦେବଙ୍କର ମେଳା ଏସବୁ ଅଛି, ପଞ୍ଚାନନ ମେଳା ଇତ୍ୟାଦି, ତ୍ରିନାଥ ମେଳା, ଏସବୁରେ ତ ଘଟ ସ୍ଥାପନା, କଳସ ସ୍ଥାପନା ହୁଏ। ତ ସେଥିରେ କଳସ ସ୍ଥାପନା ପଞ୍ଚଦେବତା ପୂଜା ପାଇଁ କରାଯାଏ, କାରଣ ସେଗୁଡ଼ିକରେ ଶାସ୍ତ୍ରାଚାର ଅପେକ୍ଷା ଲୋକାଚାର ଭାବ ଅଧିକ ରହିଛି। ତେବେ ମୁଁ ଯେଉଁଠି କଥା କହୁଛି, ଇଭେନ୍ ମହାଦେବଙ୍କର ଯେତେବେଳେ ଲିଙ୍ଗ ପୂଜା ହୁଏ, ସେତେବେଳେ ଗୌରୀଙ୍କର ବି ଆଉ ସ୍ଥାପନା କରିବା ଦରକାର ନାହିଁ, କାରଣ ଲିଙ୍ଗରେ ଯେଉଁ ଜଳାଧାରୀ ବା ଯେଉଁ ଯୋନି ପୀଠଟି ଅଛି ତାହା ଶକ୍ତିଙ୍କର ସ୍ୱରୂପ। ତେଣୁ ଆମେ ତାଙ୍କୁ ହିଁ ଗୌରୀ ରୂପରେ ପୂଜା କରିପାରିବା। ଗଣପତିଙ୍କୁ ବି ଆମେ ଯଦି ଆମ ପାଖରେ ନର୍ମଦେଶ୍ୱର ଲିଙ୍ଗ ଅଛନ୍ତି, କୌଣସି ପ୍ରକାର ସିଦ୍ଧ ଲିଙ୍ଗ, ପ୍ରାଣ ପ୍ରତିଷ୍ଠିତ ଲିଙ୍ଗ ଅଛନ୍ତି, ଆମେ ତାଙ୍କ ଭିତରେ ଗଣପତିଙ୍କୁ ବି ଆବାହନ କରିପାରିବା, ପଞ୍ଚଦେବତାଙ୍କୁ ବି ତାଙ୍କରି ଭିତରେ ଆବାହନ କରିପାରିବା। ଏତେ କଥାରେ ପଶିବା କାହିଁକି? ତ ଯେଉଁମାନେ ବି ଶିବ ପୁରାଣ, ରୁଦ୍ର ସଂହିତା, ଲିଙ୍ଗ ପୁରାଣ ଇତ୍ୟାଦି ପଢ଼ିଥିବେ, ରୁଦ୍ରାଭିଷେକର ଯେଉଁ କର୍ମକାରିକା ଗୁଡ଼ିକ ଅଛି, ରୁଦ୍ରାଭିଷେକର ନିୟମ ଗୁଡ଼ିକ ଅଛି, ରୁଦ୍ରାଭିଷେକ ପୁସ୍ତକ ଆଣିକି ଯିଏ ପଢ଼ିଥିବେ, ସେମାନେ ଜାଣିଥିବେ ଯେ ମୁଁ ଏଗୁଡ଼ା ଭୁଲ କହୁନି। ଯେଉଁ ଜିନିଷର ନିଡ଼୍ ଅଧିକ ନାହିଁ ତା ଦେହରେ ପଶିକି ଆମେ କାହିଁ ଆମ ଭକ୍ତିଭାବଟାକୁ କମ୍ କରିବା କହିଲେ? ଆମେ ସିମ୍ପଲ୍ ଯଦି ତୀର୍ଥଙ୍କୁ ଆବାହନ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଜଳ କୁମ୍ଭ, ଗୋଟେ ପୂର୍ଣ୍ଣ ଜଳ କୁମ୍ଭ ଆଣିକି ରଖିବା, ତା ଦେହରେ ମାନେ ଗଙ୍ଗା ଜଳ ଭର୍ତ୍ତି କରି ତା ଦେହରେ ବିଭିନ୍ନ ପ୍ରକାର ତୀର୍ଥ ଜଳ ଯଦି ଆପଣଙ୍କ ଇଚ୍ଛା ତା ଦେହରେ ଦିଅନ୍ତୁ, ନହେଲେ ସିମ୍ପଲ୍ ସାଧା ଶୁଦ୍ଧ ଜଳ ଦେଇକି ଆମେ ଗଙ୍ଗା ଆଦି ଯେତେ ଦେବୀ ଅଛନ୍ତି ସମସ୍ତଙ୍କୁ ଆବାହନ କରିକି ସେଥିରେ ପୂଜା କରିପାରିବା। କରିପାରିବାନି? ସେଇଥିରେ ମହାଦେବଙ୍କର ଅଭିଷେକ, ତାଙ୍କୁ ଯେତେ ନୈବେଦ୍ୟ ଆଚମନ ସବୁ ସେଇଥିରେ ଆମେ କରିପାରିବା। ଆମେ କ'ଣ ପାଇଁ ପଶିବା ଏତେ ଝାମେଲାରେ, ଯେଉଁଟାକି ନିଷିଦ୍ଧ ବି ଅଛି ପୁରାଣମାନଙ୍କରେ? ଯାହା ଆମ ପାଇଁ ପ୍ରେସକ୍ରାଇବ୍ଡ, ଯାହା ସ୍କ୍ରିପଚର୍ସରେ ଲେଖା ଅଛି, ଯାହା ଆମ ପାଇଁ ଶ୍ରେଷ୍ଠ ଆଉ କରଣୀୟ, ଆମେ ସେଇଗୁଡ଼ାକ କରିବା। କାହିଁକି ତା ଦେହରେ ଏତେ ଅଧିକ ଭିତରକୁ ପଶିବା, ଦେଖିଲା ବେଳକୁ ସେଗୁଡ଼ାକ ମୂଳରୁ ଭୁଲ ହିଁ ହେଇଥିବ। ମୁଁ ଯାହା କହିଲି, ରୁଦ୍ର ସଂହିତା, ଶିବପୁରାଣ, ଲିଙ୍ଗ ପୁରାଣ, ରୁଦ୍ରାଭିଷେକ ଯେଉଁ ଶତରୁଦ୍ରୀ କରାଯାଏ ତାର ଗୋଟେ ପୁସ୍ତକ ବି ମିଳେ, ଆପଣ ପାଇଯିବେ ଆରାମସେ। ସେ ସବୁରେ ଆପଣ ଶିବ ପୂଜାରେ କ'ଣ ଉପକରଣ ଲାଗେ, କ'ଣ ଉପଚାର ଲାଗେ, ତାକୁ ଆପଣ ଚେକ୍ କରିଦିଅନ୍ତୁ। କେଉଁଥିରେ ବି ଶଙ୍ଖର ବ୍ୟବହାର କରିବାକୁ କୁହାଯାଏ ନାହିଁ, ଯଦି ମୋ ଉପରେ ନ ବିଶ୍ୱାସ କରୁଛନ୍ତି ତ। ଆଉ ଯେଉଁ ଭାଇ ଜଣକ କହିଥିଲେ ଏ ବିଷୟରେ ଯେ ଆମେ ବନିମଣ୍ଡଳକୁ ତ ଆବାହନ କରିପାରିବାନି, ତ ଆମେ ମୂଳରୁ ଆଧାର ଶକ୍ତି ହିଁ ଆବାହନ କରିବା କିଛି ଦରକାର ନାହିଁ ଶିବ ପୂଜାରେ। ଅନ୍ୟ ଯେକୌଣସି ପୂଜା ଆପଣ କରୁଛନ୍ତି ଯେଉଁଥିରେ କି ପ୍ରଧାନ ବା ମୁଖ୍ୟ ଆରାଧ୍ୟ ଦେବତା ମହାଦେବଙ୍କୁ ନ ବସେଇଛନ୍ତି, ସେସବୁଥିରେ ଆପଣ ଆଧାର ଶକ୍ତି ସ୍ଥାପନା କରିପାରିବେ। ତ୍ରିକୋଣ ମଣ୍ଡଳ ଉପରେ ତ୍ରିପଦୀ ରଖି ଶଙ୍ଖ ସ୍ଥାପନା କରି ଯେମିତି କରନ୍ତି, ଷୋଡ଼ଶ କଳାତ୍ମନେ, ଦ୍ୱାଦଶ କଳାତ୍ମନେ, ଦଶ କଳାତ୍ମନେ, ସୂର୍ଯ୍ୟମଣ୍ଡଳାୟ, ସୋମମଣ୍ଡଳାୟ, ବନ୍ୟମଣ୍ଡଳାୟ, ଆପଣ ସମସ୍ତଙ୍କୁ ସ୍ଥାପନା କରିକି ପୂଜା କରିପାରିବେ। କିନ୍ତୁ ଯାହା ଶିବ ପୂଜାରେ ପ୍ରୟୋଜନୀୟ ହିଁ ନୁହେଁ, ତାକୁ ଆମେ କାହିଁ କରିବାକୁ ଯିବା? ଇଭେନ୍ ଆମେ ଯଦି ସେ ଲୋକାଚାର ବ୍ରତ ଗୁଡ଼ିକୁ ବି ଦେଖିବା, କେଦାର ବ୍ରତ ହେଲା, ସୋମନାଥ ବ୍ରତ ହେଲା, କି ଭବିଷ୍ୟ ପୁରାଣୋକ୍ତ ହରିତାଳିକା ବ୍ରତ ବା ବାଲି ତୃତୀୟା ବ୍ରତ ହେଲା, ସେସବୁଥିରେ ବି ଦେଇଛି ଯେଉଁ ଭକ୍ତ ଯିଏ ପୂଜା କରିଛନ୍ତି ମୁଖ୍ୟ, ସେ ମା ପାର୍ବତୀ ହୁଅନ୍ତୁ ନା କାହିଁକି, ସେ ଡାଇରେକ୍ଟ ଯାଇକି ନଦୀରୁ ବାଲୁକା ଆଣିକି କି ମାଟି ଆଣିକି କି ଗୁଆ ଆଣିକି ତାଙ୍କୁ କେବଳ ମହାଦେବ ରୂପରେ ସ୍ଥାପନା କରି ପୂଜା କରିଛନ୍ତି। ସେଥିରେ ନା ସେ ଏ ତ୍ରିକୋଣ ମଣ୍ଡଳ କରିଛନ୍ତି, ନା ସେ ଏତେ ଯାତ୍ରାରେ ପଶିଛନ୍ତି। ଶିବ ପୂଜା ଯେଉଁଠି ଲିଙ୍ଗର ମହତ୍ତ୍ୱ ମୁଖ୍ୟ, ସେଠି ଆମେ କେବଳ ଲିଙ୍ଗ ସ୍ଥାପନା କରିକି ପୂଜା କରିବା, ଜମା ଅଧିକରେ ପଶିବା ନାହିଁ। ହୋପ୍ ମୋ କଥାଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି କୌଣସି ଭୁଲ କହିଥାଏ ତାହେଲେ ମୋତେ ରେକ୍ଟିଫାଏ କରନ୍ତୁ। ଆଉ ଯଦି ଆପଣଙ୍କ ମନକୁ ଛୁଇଁଥାଏ ତାହେଲେ ବି ଆପଣ କମେଣ୍ଟ କରନ୍ତୁ। ଯଦି କିଛି ଗାଳି ଦେବାକୁ ଇଚ୍ଛା ଥାଏ ତାହେଲେ ବି କମେଣ୍ଟ କରନ୍ତୁ। ହୋପ୍ ଆପଣଙ୍କ ମହାଶିବରାତ୍ରି ବହୁତ ଭଲରେ ବିତିବ। ଏକବାର ସମସ୍ତେ ଭଲରେ କରନ୍ତୁ ମହାଶିବରାତ୍ରି, ସମସ୍ତେ ଭଲରେ ଉପବାସ କରନ୍ତୁ। ମହାଦେବ ଆପଣ ସମସ୍ତଙ୍କୁ ମନରେ ଭକ୍ତି ଆଉ ଶିବ ଚେତନା ଭର୍ତ୍ତି ଭର୍ତ୍ତି କରିକି ଦିଅନ୍ତୁ, ମୋର ଏଇଆ ହିଁ କାମନା ରହୁଛି। ନମସ୍କାର, ଓମ୍ ନମଃ ଶିବାୟ।